ନମସ୍କାର ଆଜ୍ଞା, ମୁଁ ପୁଣି ଆସିଗଲି। ମୁଁ ବହୁତ ଭଲରେ ଅଛି ବୋଲି ଆଶା କରୁଛି, ଆପଣମାନେ ବି ସବୁମାନେ ପୁରା ଭଲରେ ଥିବେ। ଗୋଟେ କଥା କହିନି ଆଜ୍ଞା, କେମିତିଆ ଯୁଗ ଆସି ପହଞ୍ଚିଲା ଦେଖ, ଏଡି ଯାହା ପାଇଁ ଭଲ କରିଅ, ସିଏ ତମକୁ ହେଲେ ପୁରା ଦଂଶି ଦବ। ସିଏ ତମକୁ ହେଲେ ପୁରା ଦଂଶି ଦବ, ପୁରା ଦଂଶି ଦବ, ପୁରା ଦଂଶି ଦବ। ବୁଝିପାରୁନାହାନ୍ତି ମୁଁ କ'ଣ କହୁଛି? ଦେଖନ୍ତୁ, ଆମ ରାଜ୍ୟ ସରକାର ସବୁ ରାଜ୍ୟବାସୀଙ୍କୁ ବିପଦରେ ପକେଇକି ବାହାରେ ଥିବା ଆମ ଶ୍ରମିକମାନଙ୍କୁ ଆମ ରାଜ୍ୟକୁ ନେଇକି ଆସିଲେ। ସେମାନେ କ'ଣ କଲେ, କ'ଣ କଲେ ସେମାନେ? ଅଲାଜକିଆ ଦଳ, ସେମାନଙ୍କୁ ଯାହା ଖାଇବାକୁ ଦିଆ ହେଇଥିଲା ସବୁ ଫୋପଡ଼ା ଫିଙ୍ଗା କଲେ। ଆଏ ଲକ୍ଷ୍ମୀ ଠାକୁରାଣୀ, ସିଏ ଖାଇବା ଯାହା ବି ହେଇଥାଉ, ଅର୍ଣ୍ଣଟା ସବୁବେଳେ ଅର୍ଣ୍ଣ ନା, ତମେ ତାକୁ କେମିତି ପୋପାଡ଼ିଲ ପିଙ୍ଗିଲ? ଆଉ ଗୋଟେ କଥା, ତମକୁ ବେଲେ ଯଦି ସେ ଖାଇବା ପତ୍ର ଭଲ ଲାଗିଲା ନାହିଁ, ଠିକ ଅଛି ନା, ତମକୁ କିଏ କହୁଛି ଜୀବନ ସାରା ସେଇଠି ବସିକି ଡାଲମା ଭାତ ଖାଅ ବୋଲି? ମଣିଷ ମଲା ବେଳେ ଆମ୍ବିଡ଼ା ଆମ୍ବ ସ୍ୱାଦ ତାକୁ ଖାଇ ପକାଉଛନ୍ତି, ପିତା ଖାଇ ପକାଉଛନ୍ତି, କିସ କିସ। ଯଦି କାହାକୁ ଗୋଟେ ବଡ଼ ରୋଗ ହେଇଛି, ତାକୁ ହେଲେ କିଏ କହିବ ତୁ ଏଇଟା ଖାଇଦେ ସେଇଟା ଖାଇଦେ? ସେ କିଛି ନ ଭାବିକି ହେଲେ ଖାଇଦେବ। ଏବେ ବଡ଼ ରୋଗ କ'ଣ, ଏବେ ଗୋଟେ ଇନ୍ଦିଆ ରୋଗଟେ ଯେ ଆସିଛି ଆମ ଦେଶକୁ, ଆମେ ତ ପୁରା ମରିବା ଭୟରେ ଘରେ ଲୁଚିକି ବସିଛେ। ତମେ ତ ବାହାରେ ଥିଲ, ତମକୁ ଆଖି ଆଗରେ ରଖି ଆମ ଦେଶର ସରକାର ତମକୁ ଆମ ଦେଶକୁ ନେଇକି ଆସିଲେ, ତମେ ତା ବଦଳରେ ଖାଇବା ପୋପଡ଼ା ଫିଙ୍ଗା କରୁଛ, କେତେ ଗୁରାଳି ଛାଡ଼ି ଭାଷା ଅଭାଷାରେ ଗାଳି ଦଉଛ, ଏତା କଲେନି, ସେତା କଲେନି, ସେତା କଲେନି, ଏତା କଲେନି, ଛେନା ଗୁଟା କଲେନି, ତମ ପାଇଁ ଯେତେ କଲେ ତମକୁ କମ୍ ଲାଗିବ। କାହିଁକି ଜାଣିଛ ନା, ତମ ମାନସିକ ବିକୃତ ଅଛି। କେବେ ଭଲରେ କେବେ ଚିନ୍ତା କର, ଆମ ପାଇଁ ଯାହା କରିଛନ୍ତି, ଏବେ ସିଚୁଏସନ୍ ଏମିତି ଖରାପ ଅଛି, ସମସ୍ତଙ୍କୁ ଏଇଟା ମିଶିକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତମେ ତ ଯୋଉ ସିଚୁଏସନ୍କୁ ଖରାପରେ ଯୋଉ ଗୋଟେ କଥା ନାହିଁ, ବୋଝ ଉପରେ ନଳିତା ବିଡ଼ା ପକେଇଦେବା ଲୋକ ତମେ, କିସ କରିଥାନ୍ତ ତମେ? ତମକୁ କିସ ଦେଇଥାନ୍ତେ, ଚିକେନ୍ ମଟନ୍ ଏଡ଼ ସବୁ ଦେଇଥାନ୍ତେ? ତମେ ଘରେ ଆସିକି ବି ଖାଇପାରିବ, ଆଏ ବଞ୍ଚିଥିଲେ କେତେ ମଟନ୍ କେତେ ଚିକେନ୍ ଖାଇବ, ଆଗ ବଞ୍ଚି ଯାଅ। ତମେ ଯୋଉ କ୍ୱାରେଣ୍ଟାଇନ୍ରେ ନା କିଏ, ତମେ ସେଠି ଜୁଇଁ ପୁଅ ନୁହେଁ, ସେଠି ରୋଗ ଚିକିତ୍ସା କରିବା ପାଇଁ ତମେ ସେଠି ଅଛ। କାଳେ ଯଦି ତମକୁ ରୋଗବାଦୀ ବାହାରିବ, ତାହେଲେ ସେଇଠି ତମକୁ ଚିକିତ୍ସା କରାହେଇପାରିବ। ଆଉ କୋଉ ଡାକ୍ତରଖାନାରେ ଦେଖିଛ କେବେ ରୋଗୀମାନଙ୍କୁ ସବୁ ଚିକେନ୍ ମଟନ୍ ଖାଇବାକୁ ଦିଅନ୍ତି? ଯାଅ ଦେଖ ବଡ଼ ବଡ଼ ହସ୍ପିଟାଲରେ ସେମାନଙ୍କୁ ସବୁ ସିଝା ଭିଜା ଖାଇବାକୁ ଦିଅନ୍ତି, କାହିଁକିନା ତାଙ୍କ ଦେହ ପାଇଁ ଭଲ ନା। ତମକୁ ତ ସେଥିରେ ଗୋଟେ ଖମ୍ବଟେ ଉଷବା, ବୁଝିପାରୁଛ ନା, ସେଇଟା ଗୋଟେ ସାଙ୍ଗରେ ତମକୁ ତମେ ଖାଇବ ନା। ଆଉ ଅଲଜ୍ୟା ଦଳ, ଲାଜ ଲାଗିବା କଥା, ଛାଡ଼ ଏତେ ଯୋଉ ମୁଁ ରାଗିଗଲି ନା, ଛାଡ଼ ଏତେ ଯୋଉ ମୁଁ ରାଗିଗଲି ନା, କେବଳ ଗୋଟିଏ କାରଣ ପାଇଁ ତମେ ଖାଇବା ଫୋପାଡ଼ିଲ ହେଲେ। ଜାଣିଛ ଲୋକମାନଙ୍କୁ ଖାଇବାକୁ ମିଳୁନି, ଭୋକ ଉପାସରେ ରହୁଛନ୍ତି, ମୁଢି ଖାଇକି ରହୁଛନ୍ତି। ତମକୁ ତ ଯାହା ହେଲେ ଡାଲମା ଭାତ, ଭୁଗୁନି ଡାଲମା, ଭୁଗୁନି ଆଉ ସେଟା କ'ଣ ଉପମା ଦଉଛନ୍ତି ଖାଇବାକୁ, ରାଗନି ମତେ। ତମମାନଙ୍କର ଯେତିକି କମ୍ପ୍ଲେନ୍ ନା, ପୁରା ମୋବାଇଲ ତ ଆଜିକାଲି ଗୋଟେ ଗୋଟେ ପୁରା ବଡ଼ ବଡ଼ ଫାଡ଼ିଆ ଫାଡ଼ିଆ ମୋବାଇଲ ଧରି ପକେଇଛ, ଏମିତି ଧରିକି ଇଆଁ ଇଆଁ ଆମେ ସୁରଟରୁ ଆସିଥିଲୁ, ଆମ ସହିତ ଇନ୍ତି କଲେ, ଆମ ସହିତ ସିନ୍ତି କଲେ, ତମକୁ ଆମ ଦେଶକୁ ଆଣିଲେ ସେଇଟା ବହୁତ ବଡ଼ କଥା, ବୁଝିଲ ନା। ବହୁତ ଦେଶ ଏମିତି ବି ଅଛନ୍ତି ଯେଉଁମାନେ ସେଇଠି ଅଛନ୍ତି, ତାଙ୍କୁ ବି ହେଲେ ପଇସା ପଠେଇ ଦେଉଛନ୍ତି, ତମେ ସେଇଠି ଥ, ଏଠିକି ଆସନ, ଆମର ସରକାର ସେତିକି ଭଲ ବୋଲି ତମକୁ ନେଇକି ଆସିଲେ। ଆହୁରି ଗୋଟେ କଥା, ତମକୁ ଯେଉଁମାନେ ରୋଷେଇ କରିକି ସେଠି ଖାଇବାକୁ ଦେଉଛନ୍ତି, ତମକୁ ଯେଉଁମାନେ ସେଠି ଜଗୁଛନ୍ତି, ତାଙ୍କୁ ବେଲେ କିଛି ରୋଗ ନାହିଁ, ତାଙ୍କୁ ବେଲେ ବି ଡର ଅଛି ତାଙ୍କୁ କାଳେ ସେ ରୋଗଟା ହେଇଯିବ, ସେମାନେ କୋଉ ବଡ଼ ଦେଶରୁ ଆସିନାହାନ୍ତି, ଫିର୍ ବି ତମକୁ ଜଗୁଛନ୍ତି, ତମକୁ ଖାଇବାକୁ କରିକି ଦେଉଛନ୍ତି, ତମକୁ ବାଡ଼ିକି ଦେଉଛନ୍ତି। ସେ ଯଦି ଭାବିବେ ଆମକୁ ବେଲେ ରୋଗ ହେଇଯିବ, ଏଗୁଡ଼ା ଗାଡ଼ି ମରନ୍ତୁ, ଆମେ ବେଲେ ପଳାଉଛୁ, ଟୋଟାଲି ସେ ଡାଲି ଭାତ ଉପମା କିଛି ମିଳିବନି, ମାଂସ ଭାତ ତ ବହୁତ ବେଲେ ଦୂର କଥା। ଛାଡ଼ ହେ, ଫାଇନାଲି ତମମାନେ କ୍ଷମା ମାଗିଦେଲ, ବହୁତ ବଡ଼ କଥା, ସରି। ବେଲେ ଯେଉଁମାନେ ଅନ୍ୟମାନେ ଏବେ ଆସିକି ରହୁନାହାନ୍ତି କି କ୍ୱାରେଣ୍ଟାଇନ୍ରେ, ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦେଖ ଭାଇ ତମେ ଦେଶକୁ ଆସିବ ବୋଲି ସବୁ ଲୋକ ତମ ସପୋର୍ଟରେ ଥାଇକି ପୁରା ଗଭର୍ଣ୍ଣମେଣ୍ଟକୁ କେତେ କେତେ ରିକ୍ୱେଷ୍ଟ କରିକି ତମକୁ ଏଠିକି ଆଣିଲେ। ତମେ ଯଦି ଇନ୍ତିଆ କାଣ୍ଡ କାରଖାନା କରିବ ନା, କେତେ ଲୋକ ଟାହି ଟାପରା କରି ତାଚ୍ଛଲ୍ୟ କରି କହୁଛନ୍ତି, ଜୁଇଁ ପୁଅ ସାଜିଛନ୍ତି, ନୂଆ ବାହା ହେଇଛନ୍ତି, ତାଙ୍କର ବୋପାର ଘର, ଏତେ କଥା ତମକୁ ଶୁଣିବାକୁ ପଡୁଛି। ସୁରଜରେ ରହିକି କାନ୍ଦୁଥିଲ, ଖାଇତେ ପାଉଥିଲନି, ଯାତ୍ରା ଆକ୍ଟିଙ୍ଗ କରୁଥିଲ, ଯେମିତିକା ଗଭର୍ଣ୍ଣମେଣ୍ଟ ଆରେଞ୍ଜ କରିକି ଯେଉଁଭଳିଆ ହଉ ବସ୍ ସୁବିଧା କରିକି ତମକୁ ନେଇ ଆଇଲା, ଆଉ ଯେମିତିକା ତମକୁ ଗଣ୍ଡେ ଖାଇତେ ଦେଲା, ତ ଖାଇବାକୁ ଫିମ୍ପାଟ ଦେଇ ପଳାଉଛ, ମୋର ଭୋକ ଲାଗୁଥିଲା, ଖାଇତେ ପାଉଥିଲନି, କାନ୍ଦୁଥିଲ, ମୋତେ ଖାଇବା ଦେଇଦିଅ, ଖାଇବା ଦିଆଗଲା, ଫିମ୍ପାଟ ଚ କାହିଁକି
ଝାଡି ସାହେବ ତମେ ରହିକି ଚିକନ ଖାଉଥିଲ, ଚିକନ ଝୁଣ ମିଳିନାହିଁ ତ ସେଇଥିପାଇଁ। ପିଲିଜ ହେ, 14 ଦିନର କଥା ମାତ୍ର, ଟିକେ ସୁଧୁରି ଯାଅ। ସେଇଠି ଟିକେ ପୁରା ଏଡଜଷ୍ଟ କରିକି ସେଇ ଖାଇବା, କିଛି ଖରାପ ଖାଇବା ଦେଉନଥିବେ ସେମାନେ, ମଣିଷ ସେମାନେ ଜାଣିଛନ୍ତି ତମେ କିସ ଖାଇବ। ଟିକେ ଦେଖିକି ସମ୍ଭାଳିକି, ଯଦି ବି କିଛି ଉଚ୍ଚ ନିଚ ହେଉଛି ନା, ନିଜ ଭାବିକି ଟିକେ ସାଇଜ ପଡ଼ିକି ରହିଯାଅ। ଦେଖିବ 14 ଦିନ ଏମିତି କଟିଯିବ, ରୋଗଟା ବି ଆମ ଦେଶରୁ ପଳେଇବ। କ'ଣ ବୁଝିଲ ନା? ହଉ ହେ, ଆଜି ରାଗ ଟିକେ ଥିଲା ନା, ଖାଇବା ପତ୍ର ଏମିତି ଫୋପାଡ଼ିଲେ ବଡ଼, ଟିକେ ଭିତରୁ ଟିକେ କଷ୍ଟ ହେଲା ନା, ଏତେ ଲାଗି ମୁଁ ଏତେ କଥା କହିଦେଲି। ହଉ ଛାଡ଼, ଯଦି ବେଲେ ମୋ କଥା ଆପଣଙ୍କୁ କିଛି ଖରାପ ଲାଗିଥିବ ତେବେ ହେଲେ ସରି, ମୁଁ ଯାଉଛି ବାହାରି, ଆସିବି ବେଗି ବେଗି, ନ କରି ଡେରି। ବାଏ।